ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପଖାଳ ଦିବସରେ ମୁଁ କ'ଣ ବନେଇଛି ଦେଖନ୍ତୁ। ପାଳଙ୍ଗ ସଜନା ଶାଗ ଭଜା, ମିକ୍ସଚର୍, ବଡ଼ିଚୁରା। ପାଳଙ୍ଗ ପତ୍ରକୁ ଚାଉଳ ବଟା ଦେଇକି ତାକୁ ବରା କରିଛି, ଆଉ ବାଇଗଣକୁ ବି ତାକୁ ଚାଉଳ ବଟା ଦେଇକି ଛାଣିଛି। କୋବି ଆଳୁ ଭଜା, କଦଳୀ ଭଜା, ତା ସହିତ ଛୋଟ ପିଆଜଟେ ଆଉ ଆଳୁ ଚକଟା ହେବା ପାଇଁ ଆଳୁ ସିଝା, ତା ସହିତ ପାମ୍ପଡ଼, ସାଲାଡ଼। ଆପଣ କହିବେ ଏତିକି ଟିକେ ପିଆଜ କାହିଁକିନା ପିଆଜ ଆଉ କିଏ ମୋ ହଜବେଣ୍ଡ ଖାଆନ୍ତିନି, ମୋ ପୁଅ ଖାଏନି, ମୁଁ ଏକୁଟିଆ ହିଁ ଖାଏ ସେଥିପାଇଁ। ଆଉ ଦହି ପକେଇକି ଭାତକୁ ମାନେ ସେଥିରେ ଛୁଙ୍କ ଦେଇଛି, ଧନିଆ ପତ୍ର ହେରିକା ପକେଇକି। ଆମ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ପଖାଳ ନଥିଲେ ଆମେ ପୁରା ଯେମିତି ପାଗଳ। ସେଥିପାଇଁ ମାନେ ଘରେ କିଛି ଥାଉ କି ନଥାଉ, ପଖାଳ ନଥିଲେ ଆମକୁ ଜମା ଭଲ ଲାଗେନି। ଦିନରେ ମୁଠେ ହଉ ପଖାଳ ଖାଇଲେ ମନକୁ ପୁରା ଶାନ୍ତି ଲାଗେ। ଧନକୁ ତା ବାବା ଖୋଇଦେଲେ ତ ମୁଁ ଚାଲିଲି ଏବେ ଖାଇବା ପାଇଁ। ପଖାଳ ସତରେ ବହୁତ ଟେଷ୍ଟ ହେଇଥିଲା ଆଉ ମାନେ ମନକୁ ଶାନ୍ତି ଲାଗିଲା। ଖାଇସାରିଲା ପରେ ତା ବାବାଙ୍କର ଗୋଟେ ପାର୍ସଲ ଆସିଲା। ସେ କ'ଣ ମଗେଇଥିଲେ ମୁଁ ଯାହା ଜାଣିନି। ତା ଭିତରେ କ'ଣ ଅଛି ଚାଲ ଦେଖିବା। ସେପଟେ ତା ଦାଦି ସହିତ ମୁଁ ଗେଲୁ କଥା ହେଉଛି ଫୋନ୍ରେ। ଦେଖନ୍ତୁ, ତା ଭିତରେ ଗୋଟେ ବ୍ୟାଗ୍ ଅଛି ଆଉ ବ୍ୟାଗ୍ଟା ଭଲ ସୁନ୍ଦର ହେଇଛି ଆଉ ଷ୍ଟ୍ରଙ୍ଗ ବି ଅଛି। ଗେଲୁ ପାଇଁ ବି ମୋ ଜାଣେ ଭଲ ହେଇଛି। ପଖାଳ ଦିବସ ଆପଣ କେମିତି ପାଳନ କଲେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ହେଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।